ପିଲାମାନେ ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଆମ ଜୀବନରେ ମାଟି ଏଇଟା ଲାଷ୍ଟ ବିଷୟଟିକୁ ଆଜି ଆମେ କରିବା ତାର କ୍ୱେଶ୍ଚିନ୍ ଆଲୋଚନା କରିବା ଏବଂ ବିଷୟଟିକୁ ପଢ଼ିବା ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଦେଇଛି ଦେଖ ଚିତ୍ର ଦେଖି ତଳ ସାରଣୀ ପୂରଣ କର କ'ଣ ଦେଖୁଛ କେଉଁଥିରୁ ତିଆରି ଏଠି କ'ଣ ଜଣେ ଲୋକ ମାଟି ହାଣ୍ଡିରେ ମାଟି ହାଣ୍ଡି ଗଢ଼ୁଛନ୍ତି ମାଟିରେ ତେଣୁ ଏଥିରେ କ'ଣ ହାଣ୍ଡି ମାଠିଆ ଦେଖୁଛ କେଉଁଥିରୁ ତିଆରି ନା ମାଟିରେ ଉଇ ହୁଙ୍କା ଏଠି ଅଛି ଏପଟେ ଦେଖ କି ଚିତ୍ର ନା ଉଇ ହୁଙ୍କା ଉଇ ହୁଙ୍କାରେ କ'ଣ ଅଛି ମାଟି ମାଟିରେ ଉଇ ହୁଙ୍କା ତିଆରି ଏପଟରେ ଦେଖ କ'ଣ ହେଇଛି ନା ମୂର୍ତ୍ତି ତିଆରି ହେଇଛି ସବୁ ତାହେଲେ ଏ କ'ଣ ହେଇଛି ମାଟି ତେଣୁ ତୁମେମାନେ ଘରେ ବ୍ୟବହାର କରୁଥିବା ମାଟି ତିଆରି ଜିନିଷଗୁଡ଼ିକର ତାଲିକା କର ହାଣ୍ଡି ମାଠିଆ କଳସୀ ଦୀପ ମୂର୍ତ୍ତି ଖେଳନା ଇଟା କଣ୍ଢେଇ ସୁରେଇ ସବୁ ମାଟିରେ ଆଉ ତୁମମାନଙ୍କୁ ଯାହା ଅଛି ତୁମେମାନେ ମଧ୍ୟ ଆଉ ଲେଖିପାରିବ କିଛି ଅସୁବିଧା ନାହିଁ ଏହା ବ୍ୟତୀତ ମାଟିରୁ ଆଉ କ'ଣ ମିଳୁଥାଏ ଲେଖ ମାଟିରୁ ଘରର କାନ୍ଥ ଚୁଲି ସରା କୁଡ଼ିଆ କୁଡ଼ୁଆ ଟାଇଲ୍ ରାସ୍ତା ଧୂପଦାନୀ ସ୍ଲେଟ୍ କପ୍ଲେଟ୍ ଇତ୍ୟାଦି ଏହି ଆଲୋଚନାରେ ଆମେ କ'ଣ ଜାଣିଲେ ଦେଖ କିଛି ମାଟି ଉପରେ ଆମେ ଘର କରି ରହୁ ଏହାର ଉପରେ ଚଲାବୁଲା କରୁ ମାଟିରେ ଚାଷ କରାଯାଏ ଓ ଚାଷରୁ ଆମେ କ'ଣ ପାଇଥାଉ ଖାଦ୍ୟ ପାଇଥାଉ ଖାଦ୍ୟ ବସ୍ତ୍ର ବାସଗୃହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆମେ ମାଟିକୁ କାମରେ ଲଗାଇଥାଉ ପଶୁପକ୍ଷୀମାନେ ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି ମାଟିରେ ବିଭିନ୍ନ ପ୍ରକାର ପାତ୍ର ଗଢ଼ାଯାଇଥାଏ ମାଟିରେ ରାସ୍ତା ଓ ନଦୀବନ୍ଧ ତିଆରି କରାଯାଏ ତେଣୁ ଏବେ ତୁମେ ନିଜେ ଆକୁ କର ତୁମ ଅଞ୍ଚଳର ସବୁ ମାଟି କ'ଣ ଏକ ପ୍ରକାରର ନା ଆମ ଅଞ୍ଚଳର ସବୁ ମାଟି ଏକ ପ୍ରକାର ନୁହେଁ ପୋଖରୀ ହୁଡ଼ା ବିଲ ନଈକୂଳର ମାଟି ଆଣି ଏହାକୁ ଖରାରେ ଶୁଖାଏ ବିଭିନ୍ନ କିସମର ମାଟିକୁ ଆଙ୍ଗୁଠି ଘଷି ଜବ କାଚ ସାହାଯ୍ୟରେ ସେହି ମାଟିକୁ ଦେଖ ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର ତେଣୁ ଦେଖ ଏଠି ମାଟି ଆମେ ସବୁ ଏଠି ତ ଚିତ୍ର ଦେଇଛେ ମାଟି ଆଣିଛନ୍ତି ସମୁଦ୍ର କୂଳର ମାଟିର ରଙ୍ଗ କ'ଣ ନା ଧୂସର କିମ୍ବା ବାଦାମୀ ହାତକୁ କିପରି ଲାଗେ ସେ ରୁଆ ରୁଆ ଲାଗେ ଟାଣ ପାହାଡ଼ିଆ ଅଞ୍ଚଳର ମାଟି ଗେରୁଆ ଦାନା ବରି ପୋଖରୀ ହୁଡ଼ାର ମାଟି କୋଳା ଟାଣ ଦାନା ବରି ବିଲ ମାଟି କେମିତି ମାଟିଆ ତୁମେ ଜାଣିଛ ମାଟି କଲର୍ ସେ ଟାଣ ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳେ କେତେକ ଜମିରୁ ବନ ମାଟି ମିଳେ ଆଉ କେତେକ ଜମିରେ ବାଲି ମିଶା ଫସଫସିଆ ମାଟି ଥାଏ ନଈ ବା ସମୁଦ୍ର କୂଳରେ ବାଲି ମିଳେ କୂଅ ବା ପୋଖରୀ କୋଳା ହେବାବେଳେ ବି ବାଲି ଓ ପଙ୍କ ବାହାରେ କେତେକ ଅଞ୍ଚଳରେ ବିଲରେ କୋଳା ଚିକିଟା ମାଟି ମିଳେ ବାଲିଆ ମାଟି ଆମେ କାହାକୁ କହିବା ଯେଉଁ ମାଟି ହାତକୁ ରୁଆ ରୁଆ ଟାଣ ଲାଗେ ଦଳିଲେ ଭାଙ୍ଗେ ନାହିଁ ସେଥିରୁ ସରୁ ବା ମୋଟା ବାଲି ଦାନା ଥାଏ ମୋଟାଡ଼ ମାଟି ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଆ ମାଟି ଏହି ଜାତିର ମାଟି ଏହି ମାଟି ଶୁଖିଲେ ପାଉଁଶିଆ ଦିଶେ ପାଣି ପଡ଼ିଲେ କଳା ଦିଶେ ଦଳିଲେ ଟାଣ ଲାଗେ ଦୋରସା ମାଟି ମୋଟାଡ଼ ମାଟି ସହିତ ବାଲି ମିଶି ଦୋରସା ମାଟି ହୁଏ ବନ ମାଟି ଏହି କିସମର ପଟୁ ମାଟି ଏହି ମାଟି ସହଜରେ ଭାଙ୍ଗେ ହାତକୁ ନରମ ଲାଗେ ଏଥିରେ ଦାନା ବି ନଥାଏ ଗେରୁଆ ମାଟି ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗ ମାଟି ବା ନାଲି ମାଟି ମିଳେ ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ ଏହାକୁ ପାହାଡ଼ିଆ ଗେରୁଆ ମାଟି କହନ୍ତି ତେଣୁ ଦେଖ ପିଲାମାନେ ମାଟି କେତେ ପ୍ରକାର ଏଠି ଦେଖ ପାଞ୍ଚ ପ୍ରକାର ବାଲିଆ ମାଟି ମଟାଳ ମାଟି ଦୋରସା ମାଟି ପଟୁ ମାଟି ଗେରୁଆ ମାଟି ଏସବୁ ମାଟି ବିଷୟରେ ତୁମମାନଙ୍କ ଟିକେ ଟିକେ ଜ୍ଞାନ ହେଲା ଏଠି କହିଛି ଭିନ୍ନ ଭିନ୍ନ ପ୍ରକାର ମାଟି ଆଣ ସେଗୁଡ଼ିକର ଭିନ୍ନ ଭିନ୍ନ କାଚ ସ୍ୱଚ୍ଛ ପ୍ଲାଷ୍ଟିକ୍ ପାତ୍ର ରଖ ପ୍ରତ୍ୟେକ ପାତ୍ରରେ ପାଣି ଘାଣ୍ଟି ଦିଅ 2-3 ଘଣ୍ଟା ପର୍ଯ୍ୟନ୍ତ ସ୍ଥିର ଭାବରେ ରଖିଦିଅ କେଉଁ ପାତ୍ରରେ ଅଧିକ ବାଲି ଅଛି ନା ତୃତୀୟ ପାତ୍ରର ମାଟିରେ ଅଧିକ ବାଲି ଅଛି କେଉଁ ମାଟିରେ ଅଧିକ ଜିନିଷ ଭାସୁଛି ଚତୁର୍ଥ ପାତ୍ର ମାଟିରେ ଅଧିକ ଜିନିଷ ଭାସୁଛି ମାଟିର ଉପର ଭାଗରେ ପଶୁପକ୍ଷୀଙ୍କର ମଳ ଗଛପତ୍ର 50% ମିଶିଥାଏ ଏହାର ଉପର ସ୍ତରରେ ଭାସେ ଏହାକୁ ହ୍ୟୁମସ୍ ବା ଖତିର କୁହାଯାଏ ଯେଉଁ ମାଟିରେ ହ୍ୟୁମସ୍ ଅଧିକ ଥାଏ ତାହା ଅଧିକ ଉର୍ବର ଏଥିରେ 50% ମିଶିଥିବାରୁ ଏହା ଉର୍ବର ପଟୁ ମାଟି ଶ୍ରେଣୀର ଗଛ ବଢ଼ିବା ପାଇଁ ଏହାର ବିଶେଷ ଉପଯୋଗୀ ଉର୍ବର ପଟୁ ମାଟି ସାଧାରଣତଃ ନଈପଠାରେ ମିଳିଥାଏ କାହିଁକି ବର୍ଷା ଜଳରେ ପାହାଡ଼ ପର୍ବତ ତଥା ସ୍ଥଳଭାଗରୁ ନାନା ପ୍ରକାର ମଇଳା ଗଛପତ୍ରର ଅଂଶ ସହ କିଛି ମାଟି ମଧ୍ୟ ଧୋଇ ହୋଇ ଆସେ ଫଳରେ ଜଳ ମଧ୍ୟ ଗୋଳିଆ ହୋଇଥାଏ ଏହି ଗୋଳିଆ ଜଳ ନଦୀରେ ପ୍ରବାହିତ ହେଲାବେଳେ ନଦୀର ଶେଷ ମୁଣ୍ଡରେ ପହଞ୍ଚିବା ବେଳକୁ ନଦୀର ସ୍ରୋତ ଧୀର ହୋଇଯାଇଥାଏ ତେଣୁ ଏହି ଅଦରକାରୀ ପଦାର୍ଥ ସେଠାରେ ଜମା ହୋଇ ରହେ ଏହା ସାଧାରଣତଃ ପଟୁ ମାଟି ତେଣୁ ନଈ ପଠାରେ ଉର୍ବର ପଟୁ ମାଟି ମିଳିଥାଏ ଆମେ ଭଲ ଫସଲ ପାଇବା ପାଇଁ ମାଟି କିପରି ଉର୍ବର କରିବା ଆମେ ସବୁଠାରୁ ଭଲ ଫସଲ ପାଇବା ପାଇଁ ମାଟିକୁ ପରୀକ୍ଷଣ କରାଏ ଏହା ପାଇଁ ଦରକାର ମୁତାବକ ଖତ ସାର
ସାର ଦେଲେ ମାଟି ଉର୍ବର ହୋଇପାରିବ। ତୁମ ଅଞ୍ଚଳରେ ଗାଁରେ ଚାଷ କରୁଥିବା ଲୋକମାନେ ଜମିକୁ ଉର୍ବରତା ବଢ଼ାଇବା ପାଇଁ ଜମିରେ କ'ଣ ଦିଅନ୍ତି? ନା ହାଡ଼ଗୁଣ୍ଡ, ଲୁଣ, ରାସାୟନିକ ସାର, ଜିଆ, ଖତ, ପିଡ଼ିଆ, ଧଣିଚା, ଛଣି ଇତ୍ୟାଦି। ସବୁ ଦେଖ, ହାଡ଼ଗୁଣ୍ଡ, ଲୁଣ, ଧଣିଆ, ଧଣିଚା, ଛଣି ଜମିର ଉର୍ବରତା ବଢ଼ାଇବା ପାଇଁ କେତେକ ଉପାୟ ଦେଖ। ସବୁ ଏଠି ଚିତ୍ର ଦେଇଛି, ପିଡ଼ିଆ, ଖତ, ରାସାୟନିକ ସାର, ଜିଆ ଖତ ଏସବୁ। ପ୍ରତ୍ୟେକ ଫସଲ ପାଇଁ ଉପାଦାନର ଚାହିଦା ତାରତମ୍ୟ ଥାଏ। ଏଥିପାଇଁ ମାଟିକୁ ପରୀକ୍ଷା କରାଯାଏ, ମାଟି ପାଇଁ ଆବଶ୍ୟକ ସାର ଦିଆଯାଏ। ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଉର୍ବରତା ନଷ୍ଟ ହୋଇଥାଏ କାହିଁକି? ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ମାଟିରେ ଥିବା ହ୍ୟୁମସ୍ ନଷ୍ଟ ହୋଇଯାଇଥାଏ, ତେଣୁ ଜମି ଉର୍ବରତା ନଷ୍ଟ ହୋଇଥାଏ। ନଈ ଅତଡ଼ା ଖାଉଥିଲେ କ'ଣ ହୁଏ? ନା ନଈ ଅତଡ଼ା ଖାଉଥିଲେ ନଦୀ ପୋତି ହୋଇଯାଏ। ଖାଲୁଆ ଜମିରୁ ମାଟି ଧୋଇ ହୋଇଗଲେ କ'ଣ ହେବ? ଖାଲୁଆ ମାଟିରୁ ଜମି ଧୋଇ ହୋଇଗଲେ ଜମି ଅନୁର୍ବର ହୋଇଯିବ। ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ କାହିଁକି? ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ କାରଣ ଗାଁ ଦାଣ୍ଡ ବିଶେଷ କରି ମାଟି ବାଲି ଗୋଡ଼ିରେ ଗୋଡ଼ା। ବର୍ଷା ପାଣି ଏହା ଉପରେ ପଡ଼ିଲେ ମାଟିକୁ ବାନ୍ଧି ରହୁଥିବା ଘାସ ବୁଦା ନଥିବାରୁ ବର୍ଷା ପାଣିରେ ଧୋଇ ହୋଇଯାଏ। ଗାଁ ଦାଣ୍ଡରେ ବୋହି ଯାଉଥିବା ପାଣିରେ ମାଟି ଥାଏ କି? ଏହି ମାଟି କେଉଁଠୁ ଆସିଲା? ହଁ, ଗାଁ ଦାଣ୍ଡରେ ବୋହି ଯାଉଥିବା ପାଣିରେ ମାଟି ଥାଏ। ଏହି ମାଟି ଗାଁ ଦାଣ୍ଡରୁ ଜଳସ୍ରୋତ ଦ୍ୱାରା ଆସିଲା। ଫସଲ ଭଲ ହେବା ପାଇଁ ଗଛ ମାଟିରୁ ଉପାଦାନ ଗ୍ରହଣ କରିଥାଏ। ମାଟିକୁ କ୍ଷୟ ହେବା ପାଇଁ ଆମେ ଦେବା ନାହିଁ, ତେଣୁ ସବୁବେଳେ ମାଟି ନ ଧୋଇବା ପାଇଁ ଆମେ ଚାରିଆଡ଼େ କ'ଣ ଗଛ ଲଗାଇବା। କ'ଣ କଲେ ଧୋଇଯିବା ମାଟିକୁ ଅଟକାଇ ଯାଇପାରିବ? ଲେଖ, ଗାଁ ଦାଣ୍ଡରେ ବୋହି ଯାଉଥିବା ମାଟିକୁ ନଡ଼ା, କାଠ କିମ୍ବା ପଥର ପକାଇଲେ ମାଟି ଅଟକା ଯାଇପାରିବ। ଜମିରେ ହିଡ଼ ଦେଲେ ମାଟିକୁ ଅଟକା ଯାଇପାରିବ। ପାହାଡ଼ ଫାଙ୍କା ସ୍ଥାନରେ ଗଛ ଲଗାଇଲେ ମାଟିକୁ ଅଟକା ଯାଇପାରିବ। ଏଇ ଗୋଟେ ଚିତ୍ର ଦେଇଛି, ଲକ୍ଷ୍ୟ କର। ଅଧିକରୁ କମ୍ ପରିମାଣରେ ମାଟି କ୍ଷୟ ହେଉଥିବା ଅନୁଯାୟୀ ଚିତ୍ରଗୁଡ଼ିକ ତଳେ ଯଥାକ୍ରମେ 1, 2, 3 ଏହାର କାରଣ ସମ୍ପର୍କରେ ତୁମେ ସାଙ୍ଗମାନଙ୍କ ସହ ଆଲୋଚନା କର। ଦେଖିପାରୁଛ ଚିତ୍ର, ତୁମେ ସାଙ୍ଗମାନେ ଏକସବୁ ବସି ଆଲୋଚନା କରିବ ଚିତ୍ର କ'ଣ ଦେଇଛି। କହୁଛି, ତୁମ ଅଞ୍ଚଳର କେଉଁ କେଉଁ ସ୍ଥାନରୁ ମୂର୍ତ୍ତିକା କ୍ଷୟ ହେଉଛି? ନା ଆମ ଅଞ୍ଚଳର ଗାଁ ଦାଣ୍ଡ, ପାହାଡ଼, ରାସ୍ତା, ନଈପଠା ଆଦି ସ୍ଥାନରୁ ମୂର୍ତ୍ତିକା କ୍ଷୟ ହେବା ଦେଖୁଛ? ମୃତ୍ତିକା କ୍ଷୟ ରୋକିବା ପାଇଁ ତୁମ ଗ୍ରାମର ଲୋକମାନେ କ'ଣ କରିଛନ୍ତି? ଲେଖ, ମୃତ୍ତିକା କ୍ଷୟ ରୋକିବା ପାଇଁ ଗାଁରେ ଫାଙ୍କା ଥିବା ସ୍ଥାନରେ ଗଛ ଲଗାଇଛନ୍ତି, ନଈକୁ ମୂଳରେ ପଥର ପ୍ୟାକିଂ କରିଛନ୍ତି ଓ ଗାଁ ଦାଣ୍ଡରେ କାଠ ବା ମାଟି ପକାଇ ନ ଧୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବେ ପାଠ୍ୟପୁସ୍ତକ ପ୍ରଶ୍ନ ଦେଖିବା, ମାଟି ନଥିଲେ କ'ଣ ହୋଇଥାନ୍ତା? ନା ମାଟି ନଥିଲେ ଜୀବଜଗତ ଉଦ୍ଭିଦ ଜଗତ ନଥାନ୍ତା, ଚାଷ କାର୍ଯ୍ୟ ହୋଇପାରୁନଥାନ୍ତା, ମାଟି ତିଆରି ବିଭିନ୍ନ ଦରକାର ଜିନିଷ ତିଆରି ହୋଇପାରୁନଥାନ୍ତା। 2 ଦେଇଛି, ନିତିଦିନ ଜୀବନ ବ୍ୟବହାର କରୁଥିବା ମାଟି ତିଆରି ଯେକୌଣସି ଜିନିଷର ଚିତ୍ର କର। ତା ତୁମେ ଏମିତି କୌଣସି ଦୀପ ଏମିତି ସୁରା ଚିତ୍ର କର, ସୁରେଇର। ଏବେ ପାର୍ଥକ୍ୟ ଦଶା, ଦୋରସା ମାଟି, ମଟାଳ ମାଟି। ଦୋରସା ମାଟି କ'ଣ? ନା ମଟାଳ ମାଟି ସହ ବାଲି ମିଶି ଦୋରସା ମାଟି ହୁଏ। ମଟାଳ ମାଟି ହେଉଛି ଯେଉଁ ମାଟି ଶୁଖିଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ତଳିରେ ଟାଣ ଲାଗେ, ସେଇ ମାଟି ମଟାଳ ମାଟି ଆମେ ପୂର୍ବରୁ ପଢ଼ିଲେ। ଆଉ ଦୋରସା ମାଟିରେ 2 ପଏଣ୍ଟ କ'ଣ? ନା ବନ୍ୟ ମାଟି ଏହି କିସମରେ ଏଠି ଏଠି ମଟାଳ ମାଟିରେ ହେଉଛି କ'ଣ? ଚିକିଟା ମାଟି ଓ ପଙ୍କ ମାଟି ଓ କାଦୁଅ ମାଟି, ଏହି ଜାତୀୟ ମାଟି। ଏହି ମାଟି ଖୁବ୍ ଉର୍ବର ଦୋରସା ମାଟି, ଆଉ ମଟାଳ ମାଟି ଏହି ମାଟି ଅପେକ୍ଷାକୃତ କମ୍ ଉର୍ବର। ଦୋରସା ମାଟିରେ ଏହି ମାଟିରେ ପନିପରିବା ଭଲ ହୁଏ, ମଟାଳ ମାଟି ଧାନ ଚାଷ ଭଲ ହୁଏ। ତା'ପରେ ଦେଇଛି, ବାଲିଆ ମାଟି ଓ ପାହାଡ଼ିଆ ଗେରୁଆ ମାଟି। ବାଲିଆ ମାଟି ଦେଖ, ଯେଉଁ ମାଟି ହାତକୁ ରୁଆ ରୁଆ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରୁ ସରୁ ବା ମୋଟା ବାଲି ଦାନା ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ଏହି ବାଲିଆ ମାଟି ରଙ୍ଗ ଧୂସର କିମ୍ବା ବାଦାମି। ଏହି ମାଟିରେ ନଡ଼ିଆ, କାଜୁ, ବାଦାମ ଆଦି ଫସଲ ଭଲ ହୁଏ। ଏହି ମାଟି ସମୁଦ୍ରକୂଳ ନଈକୂଳରେ ବେଶୀ ଥାଏ। ପାହାଡ଼ିଆ ଗେରୁଆ ମାଟି, ଯେଉଁ ମାଟିରେ ଛୋଟ ଛୋଟ ପଥର ମିଶିଥାଏ, ଦେଖିବାକୁ ଗେରୁଆ ରଙ୍ଗ ବା ନାଲି ରଙ୍ଗ ହୋଇଥାଏ, ତାହାକୁ ପାହାଡ଼ିଆ ଗେରୁଆ ମାଟି କୁହାଯାଏ। ଏହି ମାଟିର ରଙ୍ଗ ଗେରୁଆ ବା ନାଲି। ଏହି ମାଟିରେ ଫସଲ ଭଲ ହୁଏ ନା, ଏହି ମାଟିରେ ପାହାଡ଼ିଆ ଅଞ୍ଚଳରେ ବେଶୀ ଦେଖାଯାଏ। 4 ଯେ ହ୍ୟୁମସ୍ କ'ଣ? ଏଥିରେ କ'ଣ ଥାଏ? ହ୍ୟୁମସ୍ ଏକ ପ୍ରକାର ଜୈବିକ ସାର, ଏଥିରେ ପଶୁପକ୍ଷୀଙ୍କର ମୂଳ, ଗଛପତ୍ର, ପଚାଶଡ଼ା ଅଂଶ ମିଶିଥାଏ। ବର୍ତ୍ତମାନ ଜିଆ ଚାଷ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? ଜିଆ ମାଟିରେ ରହି ଜମିକୁ ଫସଫସିଆ ଓ ବାୟୁ ଚଳାଚଳ ଉପଯୋଗୀ କରେ। ଫସଫସିଆ ମାଟିରେ ଗଛର ଚେର ମାଟି ଭିତରକୁ ଯାଇ ଖାଦ୍ୟ ସାର ସଂଗ୍ରହ କରୁଥିବାରୁ ଭଲ ଫସଲ ହୁଏ। ତେଣୁ ଜମିରୁ ଅଧିକ ଫସଲ ଉତ୍ପାଦନ ପାଇଁ ବର୍ତ୍ତମାନ ଜିଆ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ଭାବ୍ୟ ଉତ୍ତରରୁ ମଧ୍ୟ ଠିକ୍ ଉତ୍ତର ବାଛିବ। କେଉଁ ପ୍ରକାର ମାଟିରେ ଫସଲ ଭଲ ହୁଏ? ପଟୁ, ବାଲିଆ, ଦୋରସା, ମଟାଳ କିଏ ସେ ନା ପଟୁ ମାଟି। ମାଟିର ଉର୍ବରତା ଅନୁସାରେ କେଉଁ ସଜ୍ଜୀକରଣଟି ଠିକ୍? ପଟୁ, ମଟାଳ, ଦୋରସା, ନା ପଟୁ, ଦୋରସା, ମଟାଳ, ନା ପଟୁ, ବାଲିଆ, ଦୋରସା, ନା ପଟୁ, ବାଲିଆ, ମଟାଳ କିଏ ସେ ହେବ? ନା ଖ, ପଟୁ, ଦୋରସା, ମଟାଳ, ଯେଉଁଟା 2 ସେଇଟା ହେବ। ତ ମୃତ୍ୟୁ କ୍ଷୟ ହେବାର 3 କାରଣ କ'ଣ ଦେଖ? 7 ବର୍ଷା ପାଣି ଗାଁ ଦାଣ୍ଡ ଦେଇ ବହିଗଲା ବେଳେ ଗାଁ ଦାଣ୍ଡର ମୃତ୍ୟୁ କ୍ଷୟ ହୁଏ। ସମୟ ସମୟରେ ପବନ ଦ୍ୱାରା ମାଟି ଉଡ଼ିଯାଏ, ମୃତ୍ୟୁ କ୍ଷୟ ହୋଇଥାଏ। ଜଳସ୍ରୋତ ଯୋଗୁଁ ନଈ ଅତଡ଼ା ଖାଇ ମୃତ୍ୟୁ କ୍ଷୟ ହୋଇଥାଏ। ମୃତ୍ୟୁ କ୍ଷୟ ରୋକିବା ପାଇଁ 3 ଉପାୟ। ନା ନଈ ବନ୍ଧ ଦାଢ଼ରେ ପଥର ପ୍ୟାକିଂ କରିଦେଲେ ମୃତ୍ୟୁ କ୍ଷୟ ହେବ ନାହିଁ। ଚାଷ ଜମି ମଧ୍ୟରେ ବଡ଼ ବଡ଼ ହିଡ଼ ଦେଲେ ମୃତ୍ୟୁ କ୍ଷୟ ହେବ ନାହିଁ।
ନଦୀ ବନ୍ଧ ପାହାଡ଼ ଉପରେ ଫାଙ୍କା ଥିବା ସ୍ଥାନରେ ଗଛ ଲଗାଇଲେ ମୃତ୍ତିକା କ୍ଷୟ ହେବ ନାହିଁ। ତେଣୁ ପିଲାମାନେ ଆମର ତ ବିଜ୍ଞାନ ସରିଯାଇଛି, ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ, ବାଏ ବାଏ, କିପ୍ ୱାଚିଂ, ଟେକ୍ କେୟାର।